ଖସି ପଡୁଛି ଜଣା ପଡୁନି ଆସିକି ଜାଣିବି କଣ ଦେବ ତ ଗୋଟେ ମୁଁ କାନ୍ଧିନି କୁହ। जय जगन्नाथ वेलकम बैक टू माय चैनल राकेश ब्लॉग्स। आज मु घरे अच्छी तो सकाल सकाल उठिली चा पिया चलती गाँव शीत प्रबल पकई घर पाखे गाँव शीत प्रबल पकई कहते जो ठंडा लगुच ठंडारे चाटा माने बहुत बढ़िया काम दूसरी खड़गपुर तो चा तो रूम रे मिलनी जा बाहर पीवा पड़ो बाहर एत कष्ट कर किए जीव तुषार आसला चाटा देकी गला चल देखा सेपटे से सब कौन सब कर सकाଳେ ଏବେ ଉଠିକି ଆସିକି ବ୍ରସ୍ ଫ୍ରସ୍ କରିକି ଖାଇବା ପାଇଁ ବସିଯାଇଛି। ଚକୁଳି ପିଠା କ୍ଷୀର ଆଉ ଚିନି ଖାଇବା ଚାଲିଛି। ମା ସେପଟେ ବନଉଛି ପିଠା ବନେଇକି ଦେଉଛି, ବାପା ଏପଟେ ବସି ଟିଭି ଦେଖୁଛନ୍ତି। ଚାଲନ୍ତୁ ଖାଇସାରି କଥା ହେଉଛି ଆଉ। ପ୍ରଥମାଷ୍ଟମୀରେ ଏଠି ଆସିକି ଚକୁଳି ପିଠା ବନା ହେଲାଣି। ହଁ ଚକୁଳି ପିଠା ଖାଇବା ୟାକୁ କିଛି ଦେଉନ ଚୁନୁରି। ସକାଳୁ ଉଠି ଯେତେ ନୂଆ ଲୁଗା ପିନ୍ଧିଲା କ'ଣ ସେଇ ତ ଚୁଲି ପାଖକୁ ପୁଣି ଆଇଲ ଗ୍ୟାସ୍ ପାଖକୁ ଆଉ। ଚକୁଳି ପିଠା ହେଲାଣି। ଚକୁଳି ପିଠା ଗୋଟେ କେଉଁ ସାଇଡ଼୍ ଗୋଟେ ଦେଖନ୍ତୁ ସିଧା ହେଇଛି ନା ତାର ହେପଟେ ଟିକିଏ ପଡ଼ିଛି ଏପଟେ ଟିକିଏ ନାହିଁ। ଏଇଟା କ'ଣ ଏଇଟା ପିଠା ଭାରତ ମାନଚିତ୍ର ଭଳିଆ ଦେଖାହେଉଛି। ଚକୁଳି ପିଠା ଦେଖ କ'ଣ ବନେଇଛି ଦେଖ କହୁଛି ଖା ଦେଖୁନ ତାକୁ ତୁ ମୁଁ ସେଇଟା ପିଠା କରିଥିଲି ନା ଟିକେ ଯାଉ ହେଇଛୁ ଟିକେ ଯାଉ ତୁ ଜାଣିଛୁ ବାପା ଏପଟେ ବାଡ଼ିଆଡ଼େ କାମ କରୁଛନ୍ତି। ଦେଖିବା କ'ଣ ବାପା କୁଆଡ଼େ ଗଲେ। ଏପଟେ ଆମ ବାଇଗଣ ବାଡ଼ି ଏଇଟା ଆମ ପଛଟା ଆମର ଘର। ଏଇଟା ଅଧା ପ୍ଲାଷ୍ଟର ହେଇଛି ଅଧା ଏପଟେ ପ୍ଲାଷ୍ଟର ହେଇନି ସିମେଣ୍ଟ ସରିଗଲା ବୋଲି ତ ପରେ ହେବ। ମା ଏପଟେ ବାପା ଏପଟେ ଅଛନ୍ତି ବା ଲାଷ୍ଟରେ। ବାଇଗଣ ହେଉଛି ନା ସକାଳୁ ଉଠି ଖାଇବା ପିଇବା ସାରିକି ଏପଟେ ଅଛି ଟିକେ ଘରେ କାମରେ ଥିଲି। ଟିକେ ବାଡ଼ିଆଡ଼େ ଟିକେ ପାଣି ଫାଣି ଦିଆହେଉଥିଲା ମଟର ଫଟର ଫିଟିଙ୍ଗ କରୁଥିଲି ତ ଏବେ ଘରେ ଅଛି। ଆଉ ଗୋଟେ ବାହାରକୁ ଟିକେ ଯିବାର ଅଛି ଟିକେ କଲର୍ ଆଣିବା ପାଇଁ। ଘର ଡୋର୍ ଗୁଡ଼ାକ ସବୁ କଲର୍ ହେବ ଝରକା ଗୁଡ଼ାକ ବି କଲର୍ ହେବ। ଆଉ ଏପଟେ ଉଷା ଆମର ପଢ଼ୁଆ ସେ ତାର ସକାଳୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା କରି ସେ ପୁରା ରେଡ଼ି ହେଇସାରିଲାଣି। ଆମର ତ ଭାଇ ପଢ଼ୁଆ ନୁହେଁ, ଆମର ତ ହେଉଛି ସାନ ମୁଁ ତ ସେଥିପାଇଁ ଆମର ତ ହେଉଛି ପଢ଼ୁଆ ନୁହେଁ। ତ ଆମର କ'ଣ ଅଛି ଯେତେବେଳେ ମନ କଲା ସେତେବେଳେ ନୂଆ କେଡ଼ି ପିନ୍ଧିଦେବା କଥା। ଆମର ତ ସେମିତି କିଛି ନାହିଁ। ଉଷା କାଢ଼େ ଗଲା ଦେଖିବା ଏଇ ତ ଛିଡ଼ା ହେଇଛି କ'ଣ ପଢ଼ୁଆ ଆଉ ନୂଆ ଡ୍ରେସ୍ ପିନ୍ଧିଦେଲ ନୂଆ ଶାଢ଼ୀ ଆଉ କ'ଣ କିଛି କହିବେ କହୁଛି ନା ହଉ ସେତେ କିଛି କହିବନି। ଆଉ ଆମେ ବି ଆଉ କିଛି କହୁନାହୁଁ। ଚାଲନ୍ତୁ ଏବେ ଯିବା ଟିକେ ବାଇକ୍ ତ ନାହିଁ ଏଇ ସାଇକେଲ ଟିକେ ନେଇକି ଯିବା। ଆଉ ଯାଇକି କହିବା ମା କ'ଣ ଦେଖୁଛୁ ମା କ'ଣ ଦେଖୁଛି କ'ଣ ଦେଖ କାହାକୁ ଦେଖୁ ଦେଖୁ କିଏ ଦେଖାଉନାହାନ୍ତି ମା କହୁଛି କେହି ଦେଖାଉନାହାନ୍ତି। ଏଥିରେ କେହି ନାହାନ୍ତି ଲ ଦେଖା ହେବା ପାଇଁ। ମା କହୁଛି କେହି ଥିବେ ଏଥିରେ କଥା ହେଉଛି ଏ ବ୍ଲଗ୍ ବନା ହେଉଛି କେହି ନାହାନ୍ତି।
ଛାଇକି ଦେଖାମ ହଁ କାଇଁ କେହି ନାହାନ୍ତି ଲୋ। ଖାଲି ଗଛ ପତ୍ର ଦେଖାଯାଉଛି। ତ ଗଛ ପତ୍ର ଗୁଡ଼ା ବି ସେଟା ବ୍ୟାକ୍ ସାଇଡ୍ ତୋ ସାଇଡ୍ରେ ଯୋଉଗୁଡ଼ା ଅଛି ସେଗୁଡ଼ା ଦେଖାଯାଉଛି। ମା କହୁଛି ଗଛ ଗୁଡ଼ା ଦେଖାଯାଉଛି ଜାଣିପାରୁନି ପଛରେ ଯୋଉ ତାରି ପଛରେ ଯୋଉ ଗଛ ଗୁଡ଼ା ଅଛି ସେଗୁଡ଼ା ଦେଖାଯାଉଛି। ମା କହୁଛି କାହା ସହ କଥା ହଉଛି ପାଗଳ ଫାଗଳ ହେଇଗଲେଣି ମତେ। ଠିକ୍ ଅଛି ଚାଲନ୍ତୁ ବାହାରକୁ ଯିବା ମାର୍କେଟ ଯିବାର ଅଛି କଲର ଫଲର ଆଣିବା ପାଇଁ। ସାଇକେଲ ଟିକେ ନେଇକି ଯିବାକୁ ପଡ଼ିବ ଯୋଉ ପଛର ଯୋଉ ସାଇକେଲଟି ବାଇକ୍ ନାହିଁ ତ ଚାଲନ୍ତୁ ଯିବା ଚାଲନ୍ତୁ। ଯା ହଉ ଆଗରୁ ନା ଆଗରୁ ଗୋଟେ ପଡୁଛି ବାଲିକି ଏଟା କ'ଣ ବାଲିକିରା ଏଇଖିନା ଆଇଲ ନା ଫାଷ୍ଟ এটা পুরা খালটা ভাই নিলাম হিলে না নিলাম কোটি জানি আছে নিলাম হয় পাড়া খাই ছোট আমার তো কত টাকা ছোট নিলাম ଘର ଗୁଡ଼ା ତ ଫାଙ୍କା ହେବ ମାନେ ହେଲା ଘର ପାଇଁ ନା କ'ଣ ଖାଇବା ପାଇଁ ନା ମୁଁ ଏପଟରେ ଟିକେ କରିଦେବି ସବୁ ଖାଇବି। ଆର ଭାଇ ସାଙ୍ଗ ଘର ଏଇଠି କାଠ ଚିରା ହେଉଛି କାହିଁକିନା କାର୍ତ୍ତିକେଶ୍ୱର ପୂଜା କାଲିକି। ମୁଁ ଡବଲ ଦେଇଛି ରଙ୍ଗ ପତା ଫତା ସବୁ କରିଦେ ନିଶା ଫିସା ନା ଖାଲି ଡୁଳାଟା ବାକି ରଖ। ଡୁଳାଟା କାଲି ସକାଳେ କରିଦେଇକି ମୁଁ କାଗଜ ବାନ୍ଧିଦେବୁ ସବୁ ଡ୍ରେସ୍ ପିନ୍ଧେଇ ଦେଇକି ଆଖି ପତା ଇଏ ନିଶା ଫିସା ଏ ସବୁ। हम साइकिल पे जा रहे हैं हमारा साइकिल नहीं भाई चलचु निमडा उल्ला उल्ला कार्तिकेश्वर पूजा सौदा सब ହେଇଗଲା ଏପଟେ ଶିବୁ ଦେଖିଲୁ ତ ବସ୍ତାଟା ବସ୍ତା ଗୋଟେ ନଦା ହେଇଛି ମନ ତ ଦେଖେଇଲୁ ଏଟା ବସ୍ତାଟା କିଛି ଦେଖାନି କହନା। ଆମର ତ ମାର୍କେଟିଂ ସରିଗଲା ଆଗରେ ଗୋଟେ ବ୍ୟାଗ୍ ଏ ଧତଡ଼ା ସାଇକେଲକୁ ଧରିକି ଚାଲୁଛୁ ଚାଲନ୍ତୁ ଯିବା ଘରକୁ ଘରେ ପହଞ୍ଚିଲା ପରେ ଖାଲି ଯୋଉଠି ଦେଖିଲା ବେଳକୁ ଖାଲି ମାଛ ଧରା ହେଉଛି ଚାଲନ୍ତୁ ଘରକୁ ଯିବା ଘରେ ଯାଇ କଥା ହେବା ପହଞ୍ଚିକି ଆଉ ଆମେ ଆସୁଥିଲୁ ବାଟରେ ଏଇଠି ବାଟରେ ବସିକି ରହିଛୁ କାହିଁକିନା ଏଇ ଯେଉଁ ପିଲାଟି ଦେଖୁଛନ୍ତି ଇଏ ହେଉଛି ପଛରେ ବସିଥିଲା ହଁ ତା ଚପଲ ଖସି ପଡ଼ିଛି ଛୋଟ ପିଲାଙ୍କର ତା ଚପଲ ଖସି ପଡ଼ିଛି ସେ ପାଉନାହିଁ ଆଉ ଗୋଟେ ପିଲା ଯାଇଛି ଆଣିବା ପାଇଁ ଆମେ ଏଠି ବସିଛୁ ସବୁ ଜିନିଷ ଗୁଡ଼ା ରଖି ଘର ଆଉ ହାଫ୍ କିଲୋମିଟର ଖଣ୍ଡେ ରହିଲା ଆମେ ଏଠି ଅଛୁ ବସିଛୁ ଚପଲ ନେଇକି ଆସିଲେ ପୁଣି ଖୋଜିକି ଚପଲ ନେଇକି ଆସିଲେ ଯିବୁ ଘରକୁ ଆଉ ଚାଲନ୍ତୁ ଜିନିଷ ପତ୍ର ସବୁ ଥୁଆ ହେଇଛି ଏଇଠି ଏପର୍ଯ୍ୟନ୍ତ ଖିଆ ହେଇନାହିଁ 2ଟା ହେଲାଣି ଚପଲ ମିଳିଲା ଏଇ ଭାଇ ପଛରେ ଧରିକି ରଖିଛୁ ଏଇ ପରା ଆଣିଛୁ ମୁଁ ଭାବିନି ଏଇଠି କୋଉଠି ପଡ଼ିଛି ଏତେ ବାଟ ଖସି ପଡ଼ିଛି ମୁଁ ଜଣା ପଡ଼ୁନାହିଁ ଆସିକି ଜାଣିବି କହୁନି ଦେବ ତ ଗୋଟେ ମୁଁ କାନ୍ଧିନି କୁହ ଚାଲନ୍ତୁ ବଡ଼ ବ୍ୟାଗ୍ଟା ଦେ। ଆସିକି ଭାଇ ଘରେ ପହଞ୍ଚିକି
ଖାଇବା ପିଇବା ସରିଗଲା। ଏବେ ଆସି ପହଞ୍ଚିଲିଣି, ବହୁତ ତ ଲେଟ୍ ହେଇଗଲାଣି। ଖାଇବା ପିଇବା ସରିଗଲା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଥ୍ୟାଙ୍କସ୍ ଫର୍ ୱାଚିଂ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର ଆଣ୍ଡ କମେଣ୍ଟ କରିବେ, ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଥ୍ୟାଙ୍କ ୟୁ।